बीजेपी राष्ट्रिय अध्यक्ष जेपी नड्डा भुवनेश्वर विमान बन्दरले राष्ट्रिय अध्यक्ष जेपी नड्डाको भव्य स्वागत सम्बर्धना प्रदान गरि परे से विमान बन्दरु सीधा एजी रे परे को छकुको जाइस आम्बेदकरको मूर्तिले मालर्पण जेपी नड्डा सदस्यता अभियान सह जनप्रतिनिधि दलीय कार्यकर्ता बैठक गरे डबल इन्जिन सरकार र लोकप्रिय कार्यक्रमको लोक पार्ने पहचाइवा दलीय कर्मीको देव मन्त्री बीजेपी सरकार को नडाको प्रथम सांगठनिक गस्त आम गहन उपस्थित अहिले आमर राज्यर जनप्रिय मुख्यमंत्री श्री मोहन चरण माझी त स्वागत गर्मर राज्य सभापति अनुरोध गर्म उपस्थित अहिले आमर राष्ट्रीय साधारण संपादक श्री सुनील बंसल जी मो अनंत बंशलजी मुंत नायकु केर सासद अजून अनुरोध करून पुष्पगुच्छ स्वागत आम सहित आमसह उपस्थित अंत अन्यतम साधारण संपादक राष्ट्रीय श्री दुष्यंत जी तुम्ही पुष्पगुच्छ दे स्वागत करण्या मजिनीयर ज्ञानेंद्र नायक अनुरोध करुची આમ સહિત ઉપસ્થિત આમર રાજ્યર ઉપમુખ્યમંત્રી શ્રી કે ભી સિંહદેવ તું સ્વાગત કરવા મુ ઉર્મિલા મહાપત્ર અનુરોધ કરુસી બર્તમાન એ કાર્યક્રમ કુ શુભારંભરે આમે ઠિયા વંદે માતરમ ગાંધી એપણ અનુરોધ કર સમસ્તે નિય વંદે માતરમ વંદે માતરમ સુજલામ સુફલામ मलयजशीतलां सस्यश्यामलां मातरं वन्दे मातरं पुलकितजामिनी शुभ्रजोत्स्नापुलकितजामिनी द्रुमदलशोभिनी सुहासिनी सुमधुरभाषिनी सुखदाम्बरदा मातरं वन्दे मातरं वन्दे मातरं भारत माता की वर्तमान yes. ଏହି କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା ଏବଂ ମୁଁ ଅନୁରୋଧ କରିବି ଏହି ପ୍ରବୁଦ୍ଧ ବର୍ଗ ଯେଉଁମାନେ ଆଜି ଆମର ରାଷ୍ଟ୍ରୀୟ ସଭାପତିଙ୍କର ପୃଷ୍ଠପୋଷକତାରେ ସଦସ୍ୟତା ଗ୍ରହଣ କରିବେ ତାଙ୍କୁ ଆମର ରାଷ୍ଟ୍ରୀୟ ସଭାପତି ଆଜି ସଦସ୍ୟ ଭାବରେ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ କରିବେ ए कार्यक्रम शुभारंभ शुभारम्भले म अनुरोध गरी आम राज्य सभापति जसश्री श्री मनमोहन सामलको त स्वागत भाषण पनि आज মানে ছেড়া হয়েছেন যে পছরে চেয়ার খালি একদম ব্যাগ চেয়ার খালি অডিয়া মঝি কারণ দেখা হোনি কিন্তু লাস্টে সমস্ত চেয়ারে বসি যা ছেড়া হওয়া ঠিক লাগুনে আমি সমস্ত চেয়ারে বসি যা যে জায়গা আছে পছরে শেষ পর্যন্ত শুভুছি সমস্ত মিডিয়া ମିଡ଼ିଆକୁ ମିଡ଼ିଆ ଭାଇମାନେ ମଝିରେ ଅଛନ୍ତି ଆପଣମାନେ ପଛରେ ଅଛନ୍ତି କିନ୍ତୁ ଏବେ ବ୍ୟବସ୍ଥାକୁ ପରିବର୍ତ୍ତନ କଲେ ପୁଣି ଅବ୍ୟବସ୍ଥା ହେବ ବ୍ୟବସ୍ଥା ବର୍ତ୍ତମାନ ଯାହା ଅଛି ମିଡ଼ିଆ ଭାଇମାନେ ଏଠୁ ନେଲା ପରେ ଆମେ ଯେତେବେଳେ କହିବୁ ସେତେବେଳେ ପୁଣି ଖାଲି କରିବା ବର୍ତ୍ତମାନ ମିଡ଼ିଆ ଭାଇମାନେ ସେଇଠି ଥାଆନ୍ତୁ ମୁଁ ଆଜି ଏକ ବିଶେଷ ସଦସ୍ୟତା ଅଭିଯାନର ଏକ ବିଶେଷ ଇଏ ସଭାର ଆଜି ଆମ ସମସ୍ତଙ୍କର ଆକର୍ଷଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନାଡାଜୀ ଯିଏ ଆମର ଏ ଦଳକୁ ଆଜି ଏକ ଅଠରଟି ରାଜ୍ୟରେ ସରକାର କରିବା ଏବଂ କେନ୍ଦ୍ରରେ ସରକାର କରିବା ସ୍ଥିତିକୁ ନେଇଛନ୍ତି ମୁଁ ତାଙ୍କୁ ପ୍ରଥମେ ଆଜି ସ୍ୱାଗତ କରୁଛି ଏବଂ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳର ସିଏ ହେଉଛନ୍ତି ରାଷ୍ଟ୍ରୀୟ ସଭାପତି ଆମେ ଚଉଦ ମସିହାରୁ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ପରିଣତ ହୋଇଛୁ ଅଠର କୋଟି ସଦସ୍ୟ ଯେଉଁ ପୂରା ହୋଇଛି ଇଏ ଆଜି ତାଙ୍କ ସମୟରେ ଅଠର କୋଟି ଦଳର ଆମ ସମସ୍ତଙ୍କର ଆମର ଗର୍ବ ଗୌରବର ସଭାପତି ନାଡାଜୀ ଆଜି ଉପସ୍ଥିତ ଅଛନ୍ତି ଆମ ରାଜ୍ୟର जसस्वी मुख्यमन्त्री मोहन भाइ मोहन माझी महोदय उपमुख्यमन्त्री महोदय के वि सिंहदेवजी आम राष्ट्रिय साधारण सम्पादक सुनल बन्सलजी आम साङ्गर अन्ति दुश्मन्त गौतमजी राष्ट्रिय साधारण सम्पादक आम सदस्यता ओडिसार दायित्व ओडिसार प्रभारी दायित्व अन्ति आज मो सागर आम समस्त আম পূৰ্ব সভাপতি সমীৰ ভাই অঁ সাংসদ সম্বিত ভাই অঁ বহু সাংসদ বিধায়ক মধ্য বৈঠক যি ইয়া হ'ব ৰে আজি সবুবৰ্গৰ সমাজৰ যেতিয়া বুদ্ধিজীৱী সমস্ত যুভৱিং সমস্ত সমাজৰ যি সন্মানজনক জাগে আজি সব ক্ষেত্ৰৰে মই ক্ষেত্ৰ বিশ্লেষণ কৰো নে ସମ ସବୁ କ୍ଷେତ୍ରର ଯେଉଁମାନେ ଆମ ସାଙ୍ଗରେ ଆଜି ସଦସ୍ୟତା ଗ୍ରହଣ କରିବେ ସେମାନଙ୍କୁ ପ୍ରଥମେ ମୁଁ ଅନ୍ତକରଣରୁ ସ୍ୱାଗତ କରୁଛି ଯେଉଁମାନେ ଆମ ପରିବାରର ସଦସ୍ୟ ହେବେ ଆମ ସାଙ୍ଗରେ ଆତ୍ମୀୟତାର ବନ୍ଧନରେ ବାନ୍ଧି ହେବେ ଗୋଟିଏ ପରିବାରରେ କାମ କରିବେ ଆମ ସୁଖ ଦୁଃଖର ଭାଗିଦାର ହେବେ ସେମାନେ ସମସ୍ତେ ଆଜି ଆମ ସାଙ୍ଗରେ ଅଛନ୍ତି ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଧନ୍ୟବାଦ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ସାମ୍ବାଦିକ ଭାଇମାନେ ଆଜି ଇଏ ଗୋଟେ ଶୁଭ ଅବସର ଏଥିରେ ସମୟ ମୁଁ ଆଦୌ ଇଏ କରିବି ନାହିଁ ଆମେ ଭାରତବର୍ଷରେ ଅଠର କୋଟି ସଦସ୍ୟ କରିଥିଲୁ ପୁଣି ଏବେ ଛଅ ବର୍ଷର ସଦସ୍ୟ ଦୁଇ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀଙ୍କୁ ସଦସ୍ୟ ଆରମ୍ଭ ହୋଇ ଶୁଭାରମ୍ଭ ହୋଇଥିଲା ଦୁଇ ସେପ୍ଟେମ୍ବରରୁ ଆମ ରାଷ୍ଟ୍ରୀୟ ସଭାପତି କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅବସରରେ ସିଏ ତାଙ୍କୁ ସଦସ୍ୟ କରାଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଏବଂ ତିନି ତାରିଖ ରାଜ୍ୟରେ ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଠି ସଦସ୍ୟ କରାଇଥିଲୁ କାରଣ ଛଅ ବର୍ଷର ଅବଧି କରୋନା କାରଣରୁ ଟିକେ ଲମ୍ବିଥିଲା ପୁଣି ନୂଆ ସଦସ୍ୟ ହେବାର ସୌଭାଗ୍ୟ ଇଏ ଗୋଟେ ଆମ ସାଙ୍ଗଠନିକ ପର୍ବ ଏ ସାଙ୍ଗଠନିକ ପର୍ବରେ ଆମେ ସମସ୍ତେ ବହୁତ ନୂଆ ଭାଇ ଭଉଣୀମାନଙ୍କୁ ଆମେ ଯୋଡ଼ିବା ଏବଂ ସମସ୍ତେ ଗୋଟେ ଅନୁକୂଳ ବାତାବରଣ ହୋଇଛି ସମସ୍ତଙ୍କୁ ମୁଁ ସ୍ୱାଗତ କରିବି ଓଡ଼ିଶାରେ ବିଜେପିର ପ୍ରଥମ ଥର ସରକାର ଆସିଛି ଆପଣମାନଙ୍କର ସବୁ ଆଶୀର୍ବାଦରୁ ଶୁଭେଚ୍ଛାରୁ ସହଯୋଗରୁ ଏବଂ କେନ୍ଦ୍ରରେ ଏକୋଇଶରୁ କୋଡ଼ିଏ ପାର୍ଲାମେଣ୍ଟ ମଧ୍ୟ ଓଡ଼ିଶାରୁ ଜିତିଛନ୍ତି ସେଥିପାଇଁ ମୁଁ ଅନ୍ତ କରୁନ ଆଉଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ସମସ୍ତେ ଯାହାଙ୍କ ଅପେକ୍ଷାରେ ଅଛନ୍ତି ତାଙ୍କୁ ଶୁଣିବା ଆଗେ ଆମର ଯତୀନ ଭାଇ କହିବେ ମୁଁ ସମସ୍ତଙ୍କୁ ପୁନର୍ ସ୍ୱାଗତ କରି ମୋର ବକ୍ତବ୍ୟ ସମାପ୍ତ କରୁଛି ଓଡ଼ିଶା ଓଡ଼ିଶାର ଆପଣମାନେ ଭବିଷ୍ୟତ ବଦଳିବେ ଭବିଷ୍ୟତ ଆଣିବେ ଏବଂ ଭବିଷ୍ୟତ ତିଆରି କରିବେ ଯାହା ଅଛି ଖୋଲା ମନରେ କହିବେ ଆମ ଆମ ସାଙ୍ଗେ ରହି ଆପଣ ସବୁ କାମ କରିବାର ଯେଉଁ ଆପଣମାନଙ୍କର ଶକ୍ତି ସାମର୍ଥ୍ୟ ଅନୁଭବ ଅଭିଜ୍ଞତା ଅଛି ନିଶ୍ଚିତ ଭାବରେ ପାର୍ଟି ଶକ୍ତିଶାଳୀ ହେବ ଆପଣମାନଙ୍କୁ ଜଏନିଂରେ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରି मोर को विराम दउची वंदे मातरम भारत माता की जय जा। यदि आपण को हम वीडियो टी भल लागिला तेबे आम चैनल को लाइक शेयर और सब्सक्राइब करबा को जमे भी बोलंतो नहीं